ଡିୟର୍ସ, ଆଜିର ଭିଡ଼ିଓ କଣ୍ଟେଣ୍ଟ ମାଧ୍ୟମରେ ଆଲୋଚନା କରିବା ଫ୍ରିଲାନ୍ସିଂ ଏବଂ ତା'ର ପ୍ରଭାବକାରୀ ଉପାଦାନ। ଆମେ ଆଲୋଚନା କରିବା ଫ୍ରିଲାନ୍ସିଂ ଯେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ଯେଉଁ ଉପାଦାନ ଗୁଡ଼ିକର ପ୍ରଭାବ ଫ୍ରିଲାନ୍ସିଂ ଉପରେ ପଡ଼େ, ସେ ପ୍ରଭାବ କ'ଣ, କିପରି, କେମିତି ପ୍ରଭାବିତ କରି ପ୍ରଭାବିତ ହୋଇଥାଏ, ସେସବୁ ଏଠାରେ ଆଲୋଚନା କରିବା। ଆଉ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ଯେ ବ୍ୟକ୍ତି, ସମାଜ, ରାଷ୍ଟ୍ର, ବିଶ୍ୱ ଏବଂ ଶାସ୍ତ୍ର ଏବଂ ସେଗୁଡ଼ିକର ବ୍ୟବହାର ସମ୍ପର୍କ ଆଦି ଉପାଦାନ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼େ, ସେ ବିଷୟ ହିଁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ। ଆମେ ଏଠାରେ ଆଲୋଚନା କରିବା ଫ୍ରିଲାନ୍ସିଂ ବ୍ୟକ୍ତି ଉପରେ, ସମାଜ ଉପରେ, ରାଷ୍ଟ୍ର ଉପରେ, ବିଶ୍ୱ ଏବଂ ଶାସ୍ତ୍ର ଉପରେ କ'ଣ ପ୍ରଭାବ ପକାଇଥାଏ ଏବଂ କିପରି ପଡ଼େ, ପୁଣି ଏହି ପ୍ରଭାବ କିପରି ପ୍ରଭାବକାରୀ ଉପାଦାନ ଗୁଡ଼ିକ ମଧ୍ୟରେ ଫ୍ରିଲାନ୍ସିଂ ଉପରେ କ'ଣ ପ୍ରଭାବ ପକାଇଥାନ୍ତି ଏବଂ କିପରି। ବର୍ତ୍ତମାନ ଦେଖିବା ବ୍ୟକ୍ତି ଉପରେ ଫ୍ରିଲାନ୍ସିଂ କି ପ୍ରକାର ପ୍ରଭାବ ପକାଇଥାଏ ଏବଂ ବ୍ୟକ୍ତିର ପ୍ରଭାବ ଫ୍ରିଲାନ୍ସିଂ ଉପରେ କିପରି ପଡ଼ିଥାଏ ଏବଂ କ'ଣ ପ୍ରଭାବ ପଡ଼ିଥାଏ। ଫ୍ରିଲାନ୍ସିଂ କ୍ଷେତ୍ରରେ ବ୍ୟକ୍ତି କହିଲେ ଆମେ ଫ୍ରିଲାନ୍ସର ଏବଂ କ୍ଲାଏଣ୍ଟକୁ ହିଁ ବୁଝିଥାଉ, ଯେଉଁଠାରେ ଜଣେ ଅନ୍ୟ ଜଣଙ୍କ ଉଦ୍ଦେଶ୍ୟରେ ନିଜର ଦକ୍ଷତା, ଏକ୍ସପେରିଏନ୍ସ, ସ୍କିଲ୍ ପ୍ରାକ୍ଟିସ୍, ସ୍କିଲ୍ ସର୍ଭିସ୍ ଯୋଗାଇ ଦେଇ ସେମାନଙ୍କର ଆବଶ୍ୟକତା, ଚାହିଦା, ଅଭାବ ପୂରଣ କରିବା ସହ ସମସ୍ୟା ଏବଂ ପ୍ରତିବନ୍ଧକ ଆଦିର ସମାଧାନ ଓ ପ୍ରତିକାର କରିଥାଏ। ବିନା ଫ୍ରିଲାନ୍ସର ଏବଂ ବିନା କ୍ଲାଏଣ୍ଟରେ ଫ୍ରିଲାନ୍ସିଂର ପରିକଳ୍ପନା କରିବା ଅସମ୍ଭବ ଅଟେ। ପୁଣି ବ୍ୟକ୍ତି ଲାଗି ଫ୍ରିଲାନ୍ସିଂର ଆବଶ୍ୟକତା ପରିକଳ୍ପନା କରାଯାଇଛି। ଫ୍ରିଲାନ୍ସିଂ ଫଳରେ ବ୍ୟକ୍ତି ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା ଆଦି ଆଉ ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା ହୋଇ ରହିନାହିଁ। କେବଳ ସେତିକି ନୁହେଁ, ବ୍ୟକ୍ତି ଉନ୍ନତ, ଉଚ୍ଚ ମୂଲ୍ୟଯୁକ୍ତ ମାନ, ଗୁଣବତ୍ତା, ସୁବିଧା ସୁଯୋଗ, ବିକଳ୍ପ ଲାଭ କରିପାରୁଛି। ତା ସହିତ କମ୍ ସମୟରେ, ସହଜରେ, ସରଳରେ, ସଫଳ ଭାବରେ, ପ୍ରମାଣିତ ଭାବରେ, ଜଟିଳରୁ ଜଟିଳ, ଅସମ୍ଭବରୁ ଅସମ୍ଭବ, କଠିନରୁ କଠିନ କାର୍ଯ୍ୟକୁ ସମ୍ପାଦନ କରିବା ସମ୍ଭବ ହୋଇପାରୁଛି। ଫ୍ରିଲାନ୍ସିଂ ଯୋଗୁଁ ବିଶ୍ୱର ବିଭିନ୍ନ କୋଣରେ ଅବସ୍ଥିତ ବ୍ୟକ୍ତି ମଧ୍ୟରେ ସଂଯୋଗ ସ୍ଥାପନକାରୀ ନିଜର ନିଜ ଭିତରେ ବୁଝାମଣା ହୋଇ କାର୍ଯ୍ୟ କରିବା ସମ୍ଭବ ହୋଇପାରୁଛି। ଅର୍ଥାତ୍ ଫ୍ରିଲାନ୍ସିଂ ଫଳରେ ଆବଶ୍ୟକତା, ଚାହିଦା, ଅଭାବ, ସମସ୍ୟା, ପ୍ରତିବନ୍ଧକ ଆଦି ସମାଧାନ କରି, ପ୍ରତିକାର କରି, ପୂରଣ କରିବା ସହିତ ରୋଜଗାର ସୃଷ୍ଟି କରା ହୋଇପାରୁଛି। ଫଳସ୍ୱରୂପ ଫ୍ରିଲାନ୍ସିଂର ବ୍ୟବହାର ଓ ଚାହିଦା ଦିନକୁ ଦିନ ଲୋକପ୍ରିୟତା ବଢ଼ୁଛି। ଫ୍ରିଲାନ୍ସିଂକୁ ଆବିଷ୍କାର ଠାରୁ ତା'ର ବୁଦ୍ଧି, ବିକାଶ, ପ୍ରତିଷ୍ଠା ଆଦି ବ୍ୟକ୍ତି ମଧ୍ୟରେ ମାଧ୍ୟମରେ ସମ୍ଭବ ହୋଇଥାଏ। ଏପରି ଆଲୋଚନା କରିପାରିବା ଯେ ବ୍ୟକ୍ତି ଲାଗି ଫ୍ରିଲାନ୍ସିଂ ଏବଂ ଫ୍ରିଲାନ୍ସିଂ ଲାଗି ବ୍ୟକ୍ତିର ଆବଶ୍ୟକତା ହୋଇଥାଏ। ଜଣେ ଜଣଙ୍କର ବୁଦ୍ଧି, ବିକାଶ, ସଫଳତା ଆଦି ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ହୋଇଥାନ୍ତି। ଉଭୟ ପରସ୍ପର ପରିପୂରକ ଅଟନ୍ତି। ଏଥିରୁ ବ୍ୟକ୍ତି ଏବଂ ଫ୍ରିଲାନ୍ସିଂର ପ୍ରଭାବ ସମ୍ପର୍କକୁ ବୁଝିହେବ। ତାପରେ ଦେଖିବା ସମାଜ, ସମାଜର ପ୍ରଭାବ ଫ୍ରିଲାନ୍ସିଂ ଉପରେ କ'ଣ ଏବଂ କିପରି ପଡ଼େ, ପୁଣି ଫ୍ରିଲାନ୍ସିଂର ପ୍ରଭାବ ସମାଜ ଉପରେ କିପରି ଏବଂ କ'ଣ। ଉପରେ ଆଲୋଚନା କରିଛୁ ଫ୍ରିଲାନ୍ସିଂ କ୍ଷେତ୍ରରେ ବ୍ୟକ୍ତି କହିଲେ ଫ୍ରିଲାନ୍ସର ଏବଂ କ୍ଲାଏଣ୍ଟକୁ ହିଁ ବୁଝିଥାଉ, କିନ୍ତୁ ଫ୍ରିଲାନ୍ସିଂ କହିଲେ କେବଳ ଫ୍ରିଲାନ୍ସର ଏବଂ କ୍ଲାଏଣ୍ଟକୁ ବୁଝାଇ ନଥାଏ। ଏହାଠାରୁ ଆଉ ଅଧିକ କିଛି ବୁଝିଥାଏ। ଅର୍ଥାତ୍ ଫ୍ରିଲାନ୍ସିଂ କହିଲେ ଫ୍ରିଲାନ୍ସର ଏବଂ କ୍ଲାଏଣ୍ଟ ମାନଙ୍କର ସମଷ୍ଟି ବା ସମୁଦାୟ, ସପୋର୍ଟ ଟିମ୍, ଫ୍ରିଲାନ୍ସର ପ୍ରତିଯୋଗୀ, କ୍ଲାଏଣ୍ଟଙ୍କର ଟାର୍ଗେଟ୍ ଗ୍ରାହକ ଭଳି ଆଉ କେତେକ ବ୍ୟକ୍ତି ତଥା ଡିଜିଟାଲ ଉପକରଣ, ଦକ୍ଷତା, ଇଣ୍ଟରନେଟ୍, ସୋସିଆଲ ନେଟୱାର୍କ, ମାର୍କେଟ୍ ପ୍ଲେସ୍ ଆଦି ସମସ୍ତଙ୍କୁ ମିଶାଇ ବୁଝାଇଥାଏ। ପୁଣି ସମାଜ କହିଲେ ବ୍ୟକ୍ତିମାନଙ୍କର ସମଷ୍ଟି ବା ସମୁଦାୟକୁ ବୁଝାଇଥାଏ, ଯେଉଁଠାରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଥାଏ ଏବଂ ଆନୁଗତ୍ୟ ପାଳନ କରୁଥାଏ। ଏହି ହିସାବରେ ଆମେ ଦେଖିବା ଫ୍ରିଲାନ୍ସିଂ କ୍ଷେତ୍ରରେ ଜଡ଼ିତ ସମ୍ପର୍କିତ ପ୍ରଭାବିତ ବ୍ୟକ୍ତିମାନଙ୍କର ଉଦ୍ଦେଶ୍ୟ ରହିଥାଏ।
ଏବଂ ସେମାନଙ୍କର ଆନୁଗତ୍ୟ ପାଳନ କରୁଥିବା ଦୃଷ୍ଟିଗୋଚର ହୋଇଥାଏ। ତେଣୁ ଫ୍ରିଲାନ୍ସିଂକୁ ଏକ ସମାଜ କହିପାରିବା, କାରଣ ସମାଜର ସମସ୍ତ ଲକ୍ଷଣ ପ୍ରଭାବ ଉପଲବ୍ଧି ହୋଇଥାଏ। ତେଣୁ ଫ୍ରିଲାନ୍ସିଂକୁ ସମାଜ କହିପାରିବା। ପୁଣି ଏହା ଫ୍ରିଲାନ୍ସର ଏବଂ କ୍ଲାଇଣ୍ଟ ତଥା ସପୋର୍ଟ ଟିମ୍, ଟାର୍ଗେଟ୍ କଷ୍ଟମର, କମ୍ପିଟିଟର୍ସ ଏହି ସମସ୍ତ ମଧ୍ୟ ସମାଜ ଉପରେ ନିର୍ଭର କରନ୍ତି, ବସବାସ କରି ବଞ୍ଚି ରହନ୍ତି। ସମାଜଠାରୁ ସହଯୋଗ, ସେବା, ସ୍ୱୀକୃତି ଆବଶ୍ୟକ କରିଥାନ୍ତି। ସେହିପରି ଯଦିଓ ଫ୍ରିଲାନ୍ସିଂ କୌଣସି ବ୍ୟକ୍ତିର ପରିକଳ୍ପନା କରିଥାଏ କି ବ୍ୟକ୍ତିଠାରୁ ଆରମ୍ଭ ହୋଇଥାଏ, ତଥାପି ଫ୍ରିଲାନ୍ସିଂ ସମାଜ ଦ୍ୱାରା ପରିଚାଳିତ ପରିପାଳିତ ହୋଇଥାଏ। ପୁଣି ଫ୍ରିଲାନ୍ସିଂ ତିଷ୍ଠି ରହିବା ଲାଗି ସମାଜର ଅନୁମତି, ସ୍ୱୀକୃତି, ସହଯୋଗ, ସେବା ଆଦି ଆବଶ୍ୟକ କରିଥାଏ। ସେହିପରି ଫ୍ରିଲାନ୍ସିଂ କେବଳ ବ୍ୟକ୍ତି ଲାଗି ତାହା ନୁହେଁ, ବ୍ୟକ୍ତି ସହିତ ସମାଜର ହିତ, କଲ୍ୟାଣ, ମଙ୍ଗଳ, ଉପକାର ଆଦି ସାଧନ କରିଥାଏ। କହିବା କଥା ହେଉଛି ଯେ ଫ୍ରିଲାନ୍ସିଂ ଏବଂ ସମାଜ ମଧ୍ୟରେ ନିବିଡ଼ ସମ୍ପର୍କ ପ୍ରଭାବ ରହିଛି। ଜଣେ ଅନ୍ୟ ଜଣଙ୍କ ଲାଗି ଆବଶ୍ୟକ, ପରସ୍ପର ଭିତରେ ପରିପୂରକ ଅଟନ୍ତି। ତାପରେ ଦେଖିବା ରାଷ୍ଟ୍ର। ରାଷ୍ଟ୍ର ଶବ୍ଦଟି ରାଜନୈତିକ ଶବ୍ଦ ଏବଂ ଫ୍ରିଲାନ୍ସିଂ କ୍ଷେତ୍ରରେ ବହୁ ଭାବରେ ପ୍ରଭାବ ପକାଇଥାଏ। ଏହା ଦେଖିବାକୁ ସ୍ୱାଭାବିକ ଅଟେ ଯେ ବ୍ୟକ୍ତି ଯେତେବେଳେ ନିଜର ଦେଶଠାରୁ ବାହାରକୁ ଯାଏ କିମ୍ବା ଚିନ୍ତା କରେ, ସେତେବେଳେ ନିଜର ପରିଚୟ ଲାଗି ନିଜର ରାଷ୍ଟ୍ର ଉପରେ ନିର୍ଭର କରେ। ସେତେବେଳେ ଆବଶ୍ୟକ କରେ ରାଷ୍ଟ୍ରକୁ ଏବଂ ନିଜକୁ ରାଷ୍ଟ୍ର ରୂପେ ପ୍ରକାଶ କରେ ଏବଂ ନିଜ ଭିତରେ ନିଜର ରାଷ୍ଟ୍ରକୁ ପ୍ରକାଶ କରିଥାଏ। ଏଠାରେ ରାଷ୍ଟ୍ର ଏବଂ ବ୍ୟକ୍ତି ଭିତରେ କୌଣସି ପାର୍ଥକ୍ୟ ବା ଭିନ୍ନ ଅଲଗା ଅନୁଭବ ହୋଇନଥାଏ। ରାଷ୍ଟ୍ରର ଅଭାବ, ଚାହିଦା, ଆବଶ୍ୟକତା ସେତେବେଳେ ଅନୁଭବ ହୋଇଥାଏ। ରାଷ୍ଟ୍ରର ଆବଶ୍ୟକତା, ରାଷ୍ଟ୍ରର ବ୍ୟାପକତା, ସହଜ, ସରଳତା, ଉଦାରତା, କୌଶଳତାକୁ ନେଇ ଗର୍ବ କରେ। ଫ୍ରିଲାନ୍ସିଂର ପରିକଳ୍ପନା ରାଷ୍ଟ୍ରଠାରୁ ବାହାରେ ବ୍ୟକ୍ତିର ଉଦ୍ୟମ, ପ୍ରଚେଷ୍ଟା, ପ୍ରସ୍ତୁତି, ଆବଶ୍ୟକତା, ଚାହିଦା ଆଦିକୁ ନେଇ ହୋଇଥାଏ। ଫଳରେ ଏହି ଗୁରୁତ୍ୱପୂର୍ଣ୍ଣ ପରିକଳ୍ପନା ଦାୟିତ୍ୱକୁ ଅଧ୍ୟୟନ ଦାୟିତ୍ୱକୁ ନିର୍ବାଚନ କରିବା ଠାରୁ ନିଷ୍ପତ୍ତି ନେଇ ସମ୍ପାଦନ କରିବା ଏବଂ ଏ ଦିଗରେ ସଠିକ୍ ଭାବରେ ସହଜ, ସରଳ, ସମ୍ଭବ, ସଫଳ ହେବା ଆଦି ପ୍ରତ୍ୟେକ ସୋପାନରେ ରାଷ୍ଟ୍ର ଭଳି ଉପାଦାନର ପ୍ରଭାବ ଏବଂ ଭୂମିକାକୁ ଉପଲବ୍ଧି ହୋଇଥାଏ। ରାଷ୍ଟ୍ର ବିନା ବ୍ୟକ୍ତି ଏତେ ବଡ଼ ଦାୟିତ୍ୱକୁ ସମ୍ପାଦନ କରି ସଫଳ ହେବା ତ ବହୁ ଦୂର ଅଟେ, ଏହାର ପରିକଳ୍ପନା ସୁଦ୍ଧା କରିବା ସମ୍ଭବ ନୁହେଁ। ବ୍ୟକ୍ତି ରୂପରେ ଏକ ଫ୍ରିଲାନ୍ସର ନିଜର ପ୍ରୋଜେକ୍ଟ ନେଇ ସର୍ଭିସ୍ ପ୍ରଦାନ କରିବା ଏବଂ ସଫଳତା ସହ ପ୍ରୋଜେକ୍ଟ ଶେଷ କରି ସଫଳ ହେବା ପଛରେ ନିଜର ରାଷ୍ଟ୍ରର ଅବଦାନକୁ ସ୍ୱୀକାର କରିଥାଏ। କେବେ ନିଜର ରାଷ୍ଟ୍ରର ଅବଦାନକୁ ଭୁଲିପାରେ ନାହିଁ, ସେତେବେଳେ ସେ ନିଜେ ଲାଗି ନୁହେଁ କି ନିଜର ସଫଳତା ଲାଗି ନୁହେଁ, ବରଂ ନିଜର ରାଷ୍ଟ୍ର ଲାଗି ଗର୍ବ ଏବଂ ଗୌରବ ଅନୁଭବ କରିବା ସ୍ୱାଭାବିକ ଅଟେ। ଯଦି ଏହିଭଳି ଯୁକ୍ତି କୌଣସି ଆଧାର ନଥାଏ, ତଥାପି ଏହାକୁ ଅସ୍ୱୀକାର କରାଯାଇପାରେ ନାହିଁ। ଫ୍ରିଲାନ୍ସର ଲାଗି ତା'ର ରାଷ୍ଟ୍ର କ'ଣ, ରାଷ୍ଟ୍ରର ମୂଲ୍ୟ ଅର୍ଥ କେତେ, ତାହା ଯଦିଓ ପ୍ରକାଶ କରି ତାକୁ ପ୍ରମାଣିତ କରିବା ସମ୍ଭବ ନୁହେଁ, ତଥାପି ଏକ ଅନୁଭବୀ ବ୍ୟକ୍ତି ନିଶ୍ଚୟ ଉପଲବ୍ଧି କରିପାରେ ଫ୍ରିଲାନ୍ସିଂ ଏବଂ ରାଷ୍ଟ୍ର ସମ୍ପର୍କ ପ୍ରଭାବ ଅତି ଗଭୀର, ନିବିଡ଼, ପରିପୂରକ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଫ୍ରିଲାନ୍ସିଂ କ୍ଷେତ୍ରରେ କେବଳ ଫ୍ରିଲାନ୍ସର ହିଁ ରାଷ୍ଟ୍ରକୁ ଉପଲବ୍ଧି କରେ, ସ୍ୱୀକାର କରେ ତାହା ନୁହେଁ। ସମ୍ପୂର୍ଣ୍ଣ ଫ୍ରିଲାନ୍ସିଂ କ୍ଷେତ୍ରରେ ରାଷ୍ଟ୍ରୀୟ ସତ୍ତା ଏବଂ ତା'ର ପ୍ରଭାବ, ଅବଦାନ, ଭୂମିକା ଆଦିକୁ ଅନୁଭବ କରିଥାଏ। ଫ୍ରିଲାନ୍ସର ପରି କ୍ଲାଏଣ୍ଟ ତାଙ୍କର ଗ୍ରାହକ ମଧ୍ୟ ନିଜ ରାଷ୍ଟ୍ରବାସୀ ଅଟେ, ନିଜ ରାଷ୍ଟ୍ର ଲାଗି ଚିନ୍ତା କରି ବିଚାର କରେ। କହିବା କଥା ଯେ ରାଷ୍ଟ୍ର ଏବଂ ଫ୍ରିଲାନ୍ସିଂ ଉଭୟ ଲାଗି ଆବଶ୍ୟକ ହୋଇଥାନ୍ତି। ବିଶ୍ୱ ଫ୍ରିଲାନ୍ସିଂ ଏବଂ ବିଶ୍ୱର ସମ୍ପର୍କ କ'ଣ, ଏ ବିଷୟରେ ଆଗରୁ ଆଲୋଚନା ହୋଇସାରିଛି। ମୁଁ ବିଚାର କରେ କି ଏ ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକ ନାହିଁ। କେବଳ ଏତିକି କହିବା ଉଚିତ ହେବ ଯେ ବିଶ୍ୱ ଏକ ପରିବାର ଅଟେ ଏବଂ ଆମେ ସମସ୍ତେ ଏହି ପରିବାରର ଜଣେ ଜଣେ ଏକ ଏକ ସଭ୍ୟ ଅଟୁ। ପୁଣି ଏହି ପରିବାରର ସଭ୍ୟ ଭାବରେ ବଞ୍ଚି ରହିବାର ନିଜକୁ ଗର୍ବ ଏବଂ ଗୌରବ ଅନୁଭବ କରିବା ସହ ଏହି ପରିବାରରେ ବଞ୍ଚିବା ନିଜକୁ ଭାଗ୍ୟଶାଳୀ ମନେ କରୁ। ବିଶ୍ୱର ଏହି ପରିଚୟ
ଉଦ୍ୟମ ପ୍ରଚେଷ୍ଟା ସହ ବ୍ୟକ୍ତିର ଏଭଳି ଇଚ୍ଛା ଆବଶ୍ୟକତା ଚାହିଦା ପୂରଣ କରିବା ଏବଂ ଏ ଦିଗରେ ସୃଷ୍ଟି ହେଉଥିବା ସମସ୍ୟା ପ୍ରତିବନ୍ଧକ ଆଦିର ସମାଧାନ କରିବା ପ୍ରତିକାର କରିବା ଫ୍ରିଲାନ୍ସିଂର ମୁଖ୍ୟ ଦାୟିତ୍ୱ ଭିତରୁ ଏକ। ଫ୍ରିଲାନ୍ସିଂ ଏହି ଯୁକ୍ତିକୁ ଭାବନା ବିଚାରକୁ ବିଶ୍ୱାସକୁ ସଫଳ ସହଜ ସରଳ ସାର୍ଥକ ପ୍ରମାଣିତ କରେ। ଏଥିରୁ ଅନୁମାନ କରାଯାଇପାରିବ ଯେ ଫ୍ରିଲାନ୍ସିଂ ଏବଂ ବିଶ୍ୱର ସମ୍ପର୍କ ସେମାନଙ୍କର ଭୂମିକା ପ୍ରଭାବ ବିଷୟରେ। ଶାସ୍ତ୍ର କ'ଣ? ଏହି ପ୍ରଶ୍ନର ଉତ୍ତରରେ ଏତିକି କହିବା ସମ୍ଭବ ଅଟେ ଯେ ଯେଉଁ ମାଧ୍ୟମରେ ନୀତି ନିୟମ ବିଧି ବିଧାନ ସୋପାନ ସୂତ୍ର ପ୍ରଣାଳୀ ସର୍ତ୍ତ କ୍ରିୟା ପ୍ରକ୍ରିୟା ବ୍ୟବହାର ଆଦି ପ୍ରକାଶିତ ପରିଭାଷିତ ହୋଇଥାନ୍ତି ଗଠନ ହୁଏ ବୁଦ୍ଧି ବିକାଶ ସଂରକ୍ଷଣ ସୁରକ୍ଷିତ ଆଦି ହୁଏ ସେ ମାଧ୍ୟମ ହେଉଛି ଶାସ୍ତ୍ର। ଆମ ସମାଜରେ ଅନେକ ବହୁ ଶାସ୍ତ୍ର ରହିଛି। ଏଠାରେ ଏକ ପ୍ରଶ୍ନ ପଚାରିପାରିବା ଯେ ନୀତି ନିୟମ ବିଧିବିଧାନ ସୋପାନ ସୂତ୍ର ପ୍ରଣାଳୀ ସର୍ତ୍ତ କ୍ରିୟା ପ୍ରକ୍ରିୟା ବ୍ୟବହାର ଆଦିରେ ବିନା ଫ୍ରିଲାନ୍ସିଂର ପରିକଳ୍ପନା ସମ୍ଭବ ହୋଇପାରିବ କି? ଏହାର ଉତ୍ତରରେ କହିବା ଯେ ବିନା ନୀତି ନିୟମରେ ବିଧିବିଧାନରେ ସୋପାନ ସୂତ୍ର ପ୍ରଣାଳୀ ସର୍ତ୍ତ କ୍ରିୟା ପ୍ରକ୍ରିୟା ବ୍ୟବହାର ଆଦିରେ ଫ୍ରିଲାନ୍ସିଂର କଳ୍ପନା ସମ୍ଭବ ନୁହେଁ। ଅନ୍ୟ ଅର୍ଥରେ ଫ୍ରିଲାନ୍ସିଂ ଶାସ୍ତ୍ରର ପରିସର ଠାରୁ ଉର୍ଦ୍ଧ୍ୱରେ ନୁହେଁ। ଯେପରିକି ବ୍ୟକ୍ତି ସମାଜ ରାଷ୍ଟ୍ର ବିଶ୍ୱ ବ୍ରହ୍ମାଣ୍ଡ ଶାସ୍ତ୍ର ଦ୍ୱାରା ପରିଚାଳିତ ହୋଇଥାନ୍ତି ଠିକ୍ ସେହିପରି ଫ୍ରିଲାନ୍ସିଂ ମଧ୍ୟ ଶାସ୍ତ୍ର ଦ୍ୱାରା ପରିଚାଳିତ ନିୟନ୍ତ୍ରିତ ହୋଇଥାଏ। ଫ୍ରିଲାନ୍ସିଂକୁ ଅଧ୍ୟୟନ କରିବା ଗଠନ କରି ବିକଶିତ କରି ଲୋକମାନଙ୍କର ଉଦ୍ଦେଶ୍ୟରେ ସେବା ପ୍ରଦାନ କରିବା ଆଦି ପ୍ରତିଟି ସ୍ତରରେ ସୂତ୍ର ନୀତି ନିୟମ ସର୍ତ୍ତ ଆଦି ଆବଶ୍ୟକ ହୋଇଥାଏ ଏବଂ ନୀତି ନିୟମ ବିଧିବିଧାନ ସୋପାନ ସୂତ୍ର ପ୍ରଣାଳୀ ସର୍ତ୍ତ କ୍ରିୟା ପ୍ରକ୍ରିୟା ବ୍ୟବହାର ମାଧ୍ୟମରେ ଫ୍ରିଲାନ୍ସିଂ କାର୍ଯ୍ୟ କରିଥାଏ। ଏଥିରୁ ଅନୁମାନ କରାଯାଇପାରିବ ଯେ ଶାସ୍ତ୍ର ଏବଂ ଫ୍ରିଲାନ୍ସିଂ ଭିତରେ ଥିବା ସମ୍ପର୍କ ପ୍ରଭାବ ଭୂମିକା ବିଷୟରେ ବୁଝିପାରିବା। ମାନବିକ ବ୍ୟବହାର ଏ ବିଷୟରେ ଏହି ଭିଡ଼ିଓ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏହି ଭିଡ଼ିଓକୁ କ୍ଲୋଜ୍ କରିବା ପୂର୍ବରୁ ଆଶା କରେ କି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯାଉଥିବା ସମସ୍ତ ବିଷୟକୁ ବୁଝିବା ଲାଗି ସହଜ ହୋଇପାରିଥିବ, ଏହା ତୁମ ଲାଗି ଶିକ୍ଷଣୀୟ ହୋଇପାରିଥିବ, ଇନଫର୍ମେସନ୍ ପ୍ରଦାନ କରିଥିବ। ଯଦି ଏହା ୟୁଜ୍ଫୁଲ୍ ଲାଗେ, ଶିକ୍ଷଣୀୟ ଲାଗେ, ତେବେ ଏ ବିଷୟରେ ଅଧିକ କିଛି ଜାଣିବା ଲାଗି ମୋର ଗୁଗୁଲ୍ କ୍ଲାସରୁମ୍ରେ ଯୋଗ ଦେଇପାରିବେ, ଯାହାର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆମେ ଏହି ଭିଡ଼ିଓ କଣ୍ଟେଣ୍ଟ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଫ୍ରିଲାନ୍ସିଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା, ସେଥିଲାଗି ଏହି ଭିଡ଼ିଓ କଣ୍ଟେଣ୍ଟକୁ କ୍ଲୋଜ୍ କରୁଛି।